ଆଜି ଆମର ଜିଲ୍ଲା ସ୍ତରୀୟ ନିପୁନ ଓଡ଼ିଶାର ଲୋଗୋ ଉନ୍ମୋଚନ ଏବଂ ଯେଉଁ ତାର ବୁକଲେଟ୍ ଅଛି ସେଟାକୁ ଆମେ ରିଲିଜ୍ କଲୁ। ସେଥିରେ ସବୁ ଜିଲ୍ଲା ପରିଷଦ ମେମ୍ବର୍ସ ମାନେ ପ୍ରେଜେଣ୍ଟ ଥିଲେ ଆମର ଏଇ ସଭାରେ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମ୍ୟାଡ଼ାମ ଏବଂ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ଏଥର ଯେଉଁ ନିପୁନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଟା ରହିଛି ସେଥିରେ ମେନ୍ ତାର ଉଦ୍ଦେଶ୍ୟ ରହିଛି ଯେ ଆମର ଫାଉଣ୍ଡେସନାଲ ଲିଟରେସି ଏବଂ ନ୍ୟୁମେରେସି ସ୍କିଲ୍ସ ଯେଉଁଟା ଅଛି ସେଟା ଆମର ପ୍ରି ସ୍କୁଲରୁ ଆରମ୍ଭ କରିକି କ୍ଲାସ୍ 3 8 ବର୍ଷ ପର୍ଯ୍ୟନ୍ତ ଯେଉଁ ଛୁଆମାନେ ପଢ଼ୁଛନ୍ତି ତାଙ୍କୁ କେମିତି ଭଲ ଭାବରେ ବିଭିନ୍ନ ପ୍ଲେଫୁଲ୍ ଟେକ୍ନିକ୍ରେ ବେସିକ୍ ରଚନାରୁ ଆରମ୍ଭ କରିକି ଯେଉଁ ଅଙ୍କ ଜିନିଷ ଗୁଡ଼ା ତାକୁ ଭଲରେ ପଢ଼େଇ ହେବ। ଏବଂ ସବୁଠାରୁ ବଡ଼ ଜିନିଷ ହେଲା ଏଥିରେ PRI ମେମ୍ବର୍ସ ମାନଙ୍କୁ ଇନଭଲ୍ଭ କରିବାଟାର ସବୁଠୁ ବଡ଼ ଗୁରୁତ୍ୱ ରହିଛି। ଆଉ ଭଲ ସଜେସନ୍ସ ମଧ୍ୟ ମିଳିଲା, ସାମ୍ବାଦିକ ଭାଇମାନଙ୍କଠୁ ବି ଭଲ ସଜେସନ୍ ମିଳିଛି ଏବଂ ଆଶା କରିବୁ ଯେ ଏଇଟା ଗୋଟେ କୋଲାବୋରେଟିଭ୍ ଏଫର୍ଟରେ ବୋର୍ଡ ଡିପାର୍ଟମେଣ୍ଟ ମାନେ ଏବଂ ଆମର PRI ମେମ୍ବର୍ସ ମାନେ ମିଶିକି ଏଇ ଦିଗରେ ସେମାନେ ଭଲ କାମ କରିବେ। ଆଜି ଗୋଟେ ବଡ଼ ଆମ ଜିଲ୍ଲା ପାଇଁ ଖୁସିର ଦିନ, ଆଜି ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ଆମ ଜିଲ୍ଲା ସ୍ତରରେ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଜି ଏଇ ଯେଉଁ 5 ତାରିଖ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ଉନ୍ମୋଚନ ହେଇଥିଲା, ଆଜି ଜିଲ୍ଲା ସ୍ତରରେ ଆମର ଏ କାର୍ଯ୍ୟକ୍ରମ ଉନ୍ମୋଚିତ ଶୁଭାରମ୍ଭ ହେଇଛି। ଏଥିରେ ଲୋଗୋ ଏବଂ ବିଭିନ୍ନ ମେଟେରିଆଲ୍ ଦିଆଯାଇଛି ପିଲାମାନେ, ଏଥିରେ ଗୋଟେ ବଡ଼ ଗୁରୁତ୍ୱ କଥା କୁହାଯାଇଛି, ଏଥିରେ ସମସ୍ତେ ସାମିଲ ହେବେ। ଆଜି ଜିଲ୍ଲାପାଳ ତାଙ୍କ ଭାଷଣ ବି କହିଛନ୍ତି ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି କହିଛନ୍ତି, ସମସ୍ତେ ଭାଗିଦାରୀ ହେବେ। ଆମର ଯେଉଁ ଗ୍ରାମ ସଭା ହେଉଛି ବା ଯେକୌଣସି ଜିଲ୍ଲା ପରିଷଦ ମିଟିଂ ହେଉଛି ଏଥିରେ ଆମେ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆହେବ। ଆଉ ଗୋଟେ ଭଲ ମେସେଜ୍ ଆଜି ଦିଆ ପାଇଁ ଆସିଛି, ଜିଲ୍ଲାପାଳ କହିଛନ୍ତି ଯେ ପ୍ରତ୍ୟେକ ଆଖରେ ଯେତେକ ଡିଷ୍ଟ୍ରିକ୍ଟ ଅଫିସିଆଲ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, କାଉନସିଲର ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର୍ସ ଅଛନ୍ତି, ସମସ୍ତେ ଆମେ ସ୍କୁଲକୁ ବି ବୁଲିବୁ, ସ୍କୁଲକୁ ଦେଖିବୁ, ସ୍କୁଲ ଯାଇକି ପାଠପଢ଼ାଟା ବିଶେଷ କରି ଫୋକସ୍ ଦେଖିବୁ କ'ଣ ହେଉଛି ପଢ଼ା। ଏ କାର୍ଯ୍ୟକ୍ରମର ସଫଳତା ହିଁ ସେଇଠି ମିଳିବ। ଆମେ ଅନ୍ୟ କିଛି ନ ଦେଖି ପାଠପଢ଼ାଟାକୁ ଆଗେ ଫାଷ୍ଟ ଗୁରୁତ୍ୱ ଦେବୁ। ଅନ୍ୟ କାର୍ଯ୍ୟ ତ ଇନ୍ସପେକ୍ସନ୍ ଚାଲିଛି ସବୁ ବିଭିନ୍ନ ଦିଗରେ, ଏଇ କଥାରେ ଯଦି ସଫଳ ହେବ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ କାର୍ଯ୍ୟ ସଫଳ ହେଲେ ନିଶ୍ଚିତ ଆମ ଜିଲ୍ଲା ରାଜ୍ୟରେ ଏକ ଅଗ୍ରଣୀ ରାଜ୍ୟ ଜିଲ୍ଲା ଭାବରେ ନିଶ୍ଚିତ ପରିଗଣିତ ହେବ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏଥିରେ ବିଶେଷ କରି ସାମ୍ବାଦିକ ବୋଧମାନେ ସହଯୋଗ କରିଛନ୍ତି, ସମସ୍ତେ ବି ସହଯୋଗ କରିଛନ୍ତି, ଡିଷ୍ଟ୍ରିକ୍ଟ ଅଫିସର ମାନଙ୍କୁ, ସମସ୍ତ ଆମର BO DO ସମସ୍ତଙ୍କୁ ମୁଁ ଧନ୍ୟବାଦ। ଆଜି ଆମର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନେତୃତ୍ୱରେ ଏବଂ ତାଙ୍କ ପୌରୋହିତ୍ୟରେ ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି ଯେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମକୁ କିପରି ବିଦ୍ୟାଳୟ ସ୍ତରରେ ତାକୁ ଠିକ୍ ଭାବରେ ପରିଚାଳନା କରାଯିବ, ଯାହାଫଳରେ ଅଙ୍ଗନବାଡ଼ିରୁ ଆରମ୍ଭ କରିକି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସବୁ ପିଲାମାନେ ଦକ୍ଷତା ଗୁଡ଼ିକୁ ହାସଲ କରିପାରିବେ। କେବଳ ଶିକ୍ଷକ ଚାହିଁଲେ ଏଇଟା ହେଇପାରିବନି, ଏଥିରେ ସମସ୍ତଙ୍କର ସହଯୋଗ ଜରୁରୀ, ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ ଜରୁରୀ, କମ୍ୟୁନିଟିର ସହଯୋଗ, ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ର ଯେଉଁ ମେମ୍ବରମାନେ ଅଛନ୍ତି, ତ ସମସ୍ତେ ଯଦି ମିଳିତ ଭାବରେ ଆମେ କାମ କରିବା ଆମର ରାଜ୍ୟ ଏକ ଅଗ୍ରଣୀ ରାଜ୍ୟ ହୋଇ ଆମର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାମାନେ ନିପୁଣ ହୋଇପାରିବେ। ଏବଂ ଏଇ ଯେଉଁ ଜାତୀୟ ସ୍ତରରେ ଏଇ ଯେଉଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ନ୍ୟାସନାଲ୍ ପଲିସି ଅନୁଯାୟୀ, ଏହା ସଫଳ ହୋଇପାରିବ।